ମୀନାକ୍ଷୀ ମଲ୍ଲିକ, ଯିଏକି ଚଳିତ ଆନୁଆଲ୍ ଏଚ୍ ଏସ୍ ସି ଏକ୍ଜାମିନେସନରେ କନ୍ଧମାଳ ଜିଲ୍ଲାରେ ଟପର ଭାବେ ନିଜକୁ ପ୍ରତିପାଦିତ କରିପାରିଛି। ତାର ଅଧ୍ୟବସାୟ ଫଳରେ ସେ ଆଜି ମାଟ୍ରିକରେ ଟପର ଭାବରେ ପରିଗଣିତ ହେଇଛି ଏବଂ ପ୍ରକୃତରେ ସେ ଜଣେ ସଫଳ ଝିଅ, କାରଣ ସେ ନିଜକୁ ପରିବାରକୁ ଚାଷ କାମରେ ସାହାଯ୍ୟ କରିବା ସହିତ ଦିନକୁ 10-12 ଘଣ୍ଟା ବାହାର କରି ସେ ପାଠ ପଢ଼ିଛି ଏବଂ ସେ ପଢ଼ିବାର ନିଶ୍ଚିତ ଭାବେ ଫଳ ତାକୁ ପାଇଛି। ଏବଂ ସେ ଯେଉଁ ତାକୁ ଆମେ ଭେଟିବା ଭିତରେ ତାର ଯେଉଁ ଇଚ୍ଛା ଅଛି ଯେ ଆଗାମୀ ଦିନରେ ସେ ଜଣେ ଡାକ୍ତର ଭାବରେ ଲୋକମାନଙ୍କୁ ସେବା କରିବ, ଆଉ ତାକୁ ସେଇ ତାର ଇଚ୍ଛାକୁ ସାକାର କରିବା ପାଇଁ ତାକୁ ଆଗାମୀ ଦିନରେ ତାର +2 ସାଇନ୍ସ ଭାବରେ ପାଠ ପଢ଼ିବା ପାଇଁ ତାକୁ ଯାହା ସହଯୋଗ ଦରକାର, ଆମେ ବନବାସୀ ସେବା ସମିତି ତରଫରୁ ତାକୁ ଯୋଗାଇ ଦେବା ପାଇଁ ଆମେ ତାକୁ ପ୍ରସ୍ତାବ ରଖିଛୁ। ଏବଂ ତାର ମଧ୍ୟ କିଭଳି ଭାବରେ ସେ ଜଣେ ଡାକ୍ତର ହେଇପାରିବ, ତାକୁ ତାର ଯେଉଁ ଇଚ୍ଛା ଫଳପ୍ରସୂ ହେଇପାରିବ, ସେଥିପାଇଁ ଆମେ ମଧ୍ୟ ତାକୁ ଏନକରେଜ କରୁଛୁ ଏବଂ ତାକୁ ତାକୁ ମଧ୍ୟ କାଉନସିଲିଂ କରୁଛୁ। ତାକୁ ତାର ଭବିଷ୍ୟତ କେମିତି ଗଠନ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ନଜର ରଖିଛୁ ଏବଂ ତାକୁ ଏଇ ପ୍ରସ୍ତାବ ମଧ୍ୟ ଦେଇଛୁ ଯେ ଆମେ ତାକୁ ତାର ଖର୍ଚ୍ଚ ବହନ କରିବୁ। ସେ ଯାହା ହଉ, ଆମେ କିନ୍ତୁ ତାକୁ ଅଭିନନ୍ଦନ ଜଣାଉଛେ ତାକୁ ଏଇ ସଫଳ ପାଇଁ। ତାକୁ ବାପା ମାଆଙ୍କୁ ତାକୁ ଚାଷ କାମରେ ସାହାଯ୍ୟ କରିବା ସହିତ ସେ ନିଜେ ପାଠ ପଢ଼ି ନିଜେ ଗୋଟେ ଆଜି ଗୋଟେ ସଫଳ ଭାବରେ ସଫଳ ବିଦ୍ୟାର୍ଥୀ ହେଇପାରିଛି। ତାକୁ ଏବଂ ତାର ଟିଚରମାନଙ୍କୁ ତାର ତଥା ତାର ସମସ୍ତ ପରିବାର ବର୍ଗକୁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।